ଏବେ ସେ ସେଡ଼୍ସ ରିଇସ୍ୟୁ ହୋଇଛି। କେତେ ରିଇସ୍ୟୁ ହୋଇଛି ଆଜ୍ଞା? 80ଟା ସେଡ଼୍ସ ରିଇସ୍ୟୁ ହୋଇଛି। 80ଟା ସେଡ଼୍ସ ଯଦି ରିଇସ୍ୟୁ ହୋଇଛି, ମହିତର ପୁରା ରହିଛି, ଆଉ ରଜତର ଆଇ ମିନ୍ ଜଗତର 40ଟା ରହିଛି। ସୋ ମହିତର 40ରୁ 40, ଜଗତର 60ରୁ 40। ତ କେମିତି ଆମେ କରିବା ଜାଗ୍ରତରେ ଶୁଣ, ଫାର୍ଷ୍ଟ ଆମେ କ'ଣ କରିବା, ରିଇସ୍ୟୁ ହେଲାବେଳେ ଯେତିକି ପଇସା ମିଳିଲା ଦେଖିବା, ଡିସ୍କାଉଣ୍ଟରେ ଇସ୍ୟୁ କଲା କି ଦେଖିବା। ଯଦି ସେ ଡିସ୍କାଉଣ୍ଟରେ ଇସ୍ୟୁ କଲା, ଯେଉଁଟା ସେ କରିଛି 9 ଟଙ୍କାରେ ଇସ୍ୟୁ କରିଛି, ତ ଓବିଅସ୍ଲି ଟଙ୍କାଟା ଡିସ୍କାଉଣ୍ଟରେ ଇସ୍ୟୁ କରିଛି, ତ କ'ଣ କରିବା ଆଜ୍ଞା? ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍ 80ଟା ସେୟାର୍ସ ଇଣ୍ଟୁ 90ଟା ଆମେ 9 ଟଙ୍କା 720, ସେୟାର୍ ଫୋର୍ଫିଟ୍ ଆକାଉଣ୍ଟ ଡେବିଟେଡ୍ ଟଙ୍କାଟେ ଲେଖେ, କାହିଁକିନା ଟଙ୍କାଟେ ଡିସ୍କାଉଣ୍ଟରେ ଇସ୍ୟୁ କରିଛି, ତ 80 ଇଣ୍ଟୁ ଟଙ୍କାଟେ 80, 2 ଶେୟାର୍ କ୍ୟାପିଟାଲ୍ 800। ସୋ ଓବିଅସ୍ଲି 80 ଇଣ୍ଟୁ 9 720, 80 ଇଣ୍ଟୁ 1 ସେୟାର୍ ଫୋର୍ଫିଟେଡ୍ 80, ଆଉ 2 ଶେୟାର୍ କ୍ୟାପିଟାଲ୍ 800, ଏଇଟା କିଛି ଅସୁବିଧା ନାହିଁ। ଯେତେବେଳେ ଫୋର୍ଫିଟେଡ୍ରୁ ଆମେ କ୍ୟାପିଟାଲ୍ ରିଜର୍ଭକୁ ଟ୍ରାନ୍ସଫର୍ କରୁଛେ, ସେତେବେଳେ ଆମେ ଟିକିଏ ଜାଗ୍ରତରେ ଦେଖିବାକୁ ପଡ଼ିବ। କ'ଣ କରିବା, ମହିତର ପୁରା ସେୟାର୍ସ ରିଇସ୍ୟୁ ହୋଇଛି। ମହିତର ଯଦି ପୁରା କା ପୁରା ସେୟାର୍ସ ରିଇସ୍ୟୁ ହୋଇଛି, ତ ତା'ର ସେୟାର୍ ଫୋର୍ଫିଟେଡ୍ ଆକାଉଣ୍ଟରେ ଯେତିକି ଆମାଉଣ୍ଟ ଥିଲା ପୁରା କା ପୁରା ଆସିବ। କେତେ ଥିଲା? 96 ଥିଲା, ପୁରା କା ପୁରା ଆସିବ। କିନ୍ତୁ ଜଗତର 60ଟା ସେୟାର୍ସରୁ 40ଟା ସେୟାର୍ସ ରିଇସ୍ୟୁ ହୋଇଛି। ସୋ ଜଗତର ପ୍ରପୋର୍ସନେଟ୍ଲି ଆସିବ, କେତେ ଆସିବ କି ଜଗତର ସେୟାର୍ ଫୋର୍ଫିଟେଡ୍ ଆକାଉଣ୍ଟରେ ଥିଲା 300, 60ଟା ସେୟାର୍ସକୁ 300 ଥିଲା, କିନ୍ତୁ ଯେହେତୁ 40ଟା ସେୟାର୍ସ ତା'ର ରିଇସ୍ୟୁ ହୋଇଛି, ତ କ'ଣ କରିବା, 60ଟା ସେୟାର୍ସକୁ ଯଦି 300, 40ଟା ସେୟାର୍ସକୁ